ଥିଲା ପ୍ରଭୁ ଚନ୍ଦ୍ରଶେଖରଙ୍କ ପୀଠ କପିଳାସ। ଢେଙ୍କାନାଳ ଜିଲ୍ଲା ସ୍ଥିତ ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦ୍ରଶେଖର ଜୀଉଙ୍କ ପୀଠ କପିଳାସଠାରେ ଭକ୍ତଙ୍କ ଖୁସି କହିଲେ ନ ସରେ। ବହୁଦିନ ପରେ ଖୋଲିଲା ପ୍ରଭୁଙ୍କ ମନ୍ଦିର। ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଦୀର୍ଘ ଦିନ ପରେ ପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ଆନନ୍ଦରେ ବିଭୋର ହୋଇଛନ୍ତି। ମନ୍ଦିର ପ୍ରାଙ୍ଗଣରେ ଆଜି ଭକ୍ତଙ୍କୁ ଦେଖି ସେବାୟତମାନେ ବି ବହୁତ ଖୁସି ଅଛନ୍ତି। କାରଣ ବହୁଦିନ ହେଲା କରୋନା ମହାମାରୀ ପାଇଁ ମନ୍ଦିର ବନ୍ଦ ଥିବାରୁ ଭକ୍ତ ଭଗବାନଙ୍କ ଭାବରେ ବ୍ୟାଘାତ ହୋଇଥିଲା। ଭକ୍ତଙ୍କ ସମାଗମରେ ପୁରୀ ଉଠିଛି ବାବାଙ୍କ ପୀଠ। ସେବାୟତଙ୍କ ଠାରୁ ଭକ୍ତ ଏବଂ ମୁଠା ଦୋକାନୀ ଠାରୁ ମାଙ୍କଡ଼ ପର୍ଯ୍ୟନ୍ତ ସମସ୍ତେ ଯେପରି ଅପେକ୍ଷା କରିଥିଲେ ଆଜିର ଶୁଭ ମୁହୂର୍ତ୍ତ। ଆମ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା କାଙ୍କଦିଆ ଗ୍ରାମ। ଆମେ ଆସିଥିଲୁ ବହୁତ ଦିନ ପରେ ଆଜି ଶୁଣିବାକୁ ପାଇଲୁ ମନ୍ଦିର ଖୋଲୁଛି। ଆସିଥିଲୁ ବହୁତ ଖୁସି ଆଜି ଲାଗୁଛି, ମନ୍ଦିର ଠାକୁର ଦର୍ଶନ କଲୁ, ବହୁତ ଭଲ ଲାଗୁଛି। ଢେଙ୍କାନାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, HRTV ଓଡ଼ିଆ।